ଆଜ୍ଞା ଟିକେ ପରିଚୟଟା ଦେବେ। କହିବା କଥା ଏ ଯୋଉ ଲୋକଟି ରାଜୀବ ପ୍ରଧାନ ଯୋଉ ପରିସ୍ଥିତିରେ ଅଛନ୍ତି, ଆପଣ ବି ଆମେ ବି ଶୁଣିଛୁ ପଞ୍ଚାୟତରୁ ଶୁଣିଛୁ ଆପଣ ବହୁତ ସାହାଯ୍ୟ କରୁଛନ୍ତି, ଆପଣ ସମାଜସେବୀ ହିସାବରେ ବହୁତ ସାହାଯ୍ୟ କରୁଛନ୍ତି। କ'ଣ କହିବେ ଆକୁ ମରଣ ଦରକାର ହଉଛି କି ହଉନି କି ତାଙ୍କର ଟୋଟାଲ ଦୁଇ ପୁଅ ଡିଜାବୁଲରେ ଅଛନ୍ତି, ତାଙ୍କ ସ୍ୱାମୀ ବି ପରିସ୍ଥିତି ତାଙ୍କର ଶୋଚନୀୟ, ତାଙ୍କ ସ୍ତ୍ରୀ ବି ଡିଜାବୁଲରେ ଅଛନ୍ତି, ଏ ନେଇ କ'ଣ କହିବେ ପ୍ରଶାସନ? जेते तू परुचु तेरे दुख दुख को भाभी नेछि जीवने सुख जेते तू परुचु तेरे दुख दुख को भाभी नेछि जीवने सुख मु जीती जीवी तू हरि जीवु कला श्रीमुख जेते तू परुचु तेरे दुख दुख को भाभी नेछि जीवने सुख। ତମ ନାଁ କ'ଣ? ତମ ଗାଁ? ଆଚ୍ଛା, କ'ଣ ତମର ଅସୁବିଧାଟା କ'ଣ ହେଇଛି? ଚଳିବାଟା ବହୁତ କଷ୍ଟ ହେଉଛି। दुख हारी बोली तते जाने